ଅଳିଆ ଫଳିଆ ହେଇକି ପଡ଼ିଛି। ସଫାସଫି କରୁନାହାନ୍ତି ବୋଧେ। ପୁରା ଅଳିଆ ହେଇକି ପଡ଼ିଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ, ମୋ କୁନମିନିଆ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ଆଜି ଆସିଛି ଆମ ଗାଁ ପାଖରେ ଥିବା ଚିଲିକାକୁ ବୁଲିବାକୁ ଟିକେ ଆସିଛି। ତ ଆସୁ ଆସୁ ଦେଖିଲି କେଉଁ ଗୋଟେ ଯାନ ଗୋଟେ ଥୁଆ ହେଇଛି। ସେ ଯାନକୁ ମୁଁ ବାରିବାକୁ ଚାହୁଁଛି, ସେ ବାରି ପାଉନି। ଆପଣମାନେ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ, ସେ ଯାନଟା କେଉଁ ଯାନ, ଏଇଟା ବେମ ଯାନ କି କେଉଁ ଯାନ। ତ ତା ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ କେଉଁ ଯାନ ସେ ଥୁଆ ହେଇଛି। ସେ ଯାନଟି ଦେଖିବାକୁ କିଛି ଏମିତି। ଭିତରଟା ଆପଣମାନଙ୍କୁ ଦେଖାଉଛି, ମୁଁ ଭିତରଟା ତାର। ତ ଭିଡ଼ିଓ ଦିହରେ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିତରଟା ଆପଣମାନେ ଦେଖନ୍ତୁ, ଫ୍ୟାନ୍ ଲାଗିଛି। ଆଉ କ'ଣ ଯନ୍ତ୍ରଫନ୍ତ୍ର ଲାଗିଛି ମୁଁ କିଛି ଜାଣିପାରୁନି। ୟା ଭିତରେ କେଉଁ ଯନ୍ତ୍ର ଲାଗିଛି ମୁଁ ଜାଣିପାରୁନି। ବହୁତ ପ୍ରକାର ଯନ୍ତ୍ର ଲାଗିଛି। ଆମ ଭାବିବା ବାହାରେ ଏଇଟା। ମୁଁ ଭୁଲ କହିଥିଲି, ମୋ ଭାବିବା ବାହାରେ ଏଠି ବହୁତ ପ୍ରକାର ଯନ୍ତ୍ର ଲାଗିଛି। ଏହାପରି ଆହୁରି ସେପଟେ ଆଉ ଗୋଟେ ଯୋଡ଼େ ଅଛି, ମୁଁ ଦେଖାଉଛି। ଆଉ ଗୋଟେ ଅଛି, ଯୋଡ଼େ ନାହିଁ, ସେ ଗୋଟେ ଅଛି, ଆପଣଙ୍କୁ ଦେଖାଉଛି। ତ ସେଠିକି ଯିବା। ସେଠି ଆଉ ଗୋଟେ ଅଛି ଆରି ଭଳିଆ, ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଡଙ୍ଗା ଅଛି, ଆଉ ସେ ଲଞ୍ଚ ବି ଅଛି। ଆପଣମାନଙ୍କୁ ଦେଖାଉଛି ସେ ଲଞ୍ଚ ପାଖକୁ ଯାଇକି। ଏଇଟା ତାଠୁ ବହୁତ ଟିକେ ବଡ଼ ଅଛି। ସେଇଟା ଟିକେ ଛୋଟ ଥିଲା, ଏଇଟା ତାଠୁ ବଡ଼ ଅଛି। ଲାଇଟ୍ ଫାଇଟ୍ ବି ଲାଗିଛି, ଲାଇଟ୍ ସିଷ୍ଟମ୍ ବି ଏଠି ଅଛି। ସେଥିରେ ବି ଅଛି, ଏଥିରେ ବି ଅଛି ଲାଇଟ୍ ସିଷ୍ଟମ୍। ଅଳିଆ ଫଳିଆ ହେଇକି ପଡ଼ିଛି। ସଫାସଫି କରୁନାହାନ୍ତି ବୋଧେ। ପୁରା ଅଳିଆ ହେଇକି ପଡ଼ିଛି। କ'ଣ ଜେନେରେଟର ଭଳିଆ ଏଠି ଅଛି। ଜେନେରେଟର ଆଉ ପାଇପ୍ ଗୁଡ଼ା ସବୁ ପଡ଼ିଛି। କିଛି ବୁଝି ହେଉନି, କିଛି ବି ବୁଝି ହେଉନି ଏଠି। ଓ ସୁନ୍ଦର କଳ ଦେଖିଗଲା ମତେ। କେତେ ସୁନ୍ଦର କଳ ହେଇଛି ଦେଖନ୍ତୁ, ସେ କେତେ ସୁନ୍ଦର କଳ। ମୁଁ ଯାଇକି ପଚାରିବି କାହିଁକି ଏ ଦୁଇଟା ବୋଟ୍ ଫୋଟ୍ ଲାଗିଛି ଲଞ୍ଚ। ଯାଇକି ବୁଝିବା ସେଇଠି। ତ ବୁଝିବା ଆମ ଗାଁ ପାଖ ଚିଲିକାରେ କାହିଁକି ସେ ଲଞ୍ଚ ଲାଗିଛି, କ'ଣ ପାଇଁ ଲାଗିଛି, କ'ଣ ପାଇଁ ଲାଗିଛି। ଏଇ ଯେଉଁ ଲଞ୍ଚରା ମାଇ କହୁଛି କ'ଣ ଜିଓ ଇକୋ ରିସୋର୍ଟକୁ ପାର୍ଟି ଆସନ୍ତି। ପାର୍ଟି ଆସିଲେ ସେ ଲଞ୍ଚରେ ବୁଲିବା ଆସନ୍ତି। ସି ମାଉଥ୍, ଚିଲିକା ଆଉ ହୀରାବାଡ଼ି ଡଲଫିନ୍ ଦେଖୁଛନ୍ତି। ମୁଁ ଦେଖାଉଛି ସେ ଜିଓ ଇକୋ ରିସୋର୍ଟଟା। ଭିତରକୁ ତ ଯାଇପାରୁନି, ବାହାରେ ଦେଖାଉଛି। ଭିତରକୁ ପଛେ ଯିବା। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଜିଓ ଇକୋ ରିସୋର୍ଟକୁ, ତ ବୁଲାବୁଲି କରିକି ଯିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ, କମେଣ୍ଟ।